ସବୁଠାରୁ ବଡ଼ ଭକ୍ତ କିଏ? ଦେବଋଷି ନାରଦ ତାଙ୍କ ମନରେ ଥରେ ପ୍ରଶ୍ନ ସୃଷ୍ଟି ହେଲା ଏବଂ ଗର୍ବ ହେଲା ଯେ ସେ ହେଉଛନ୍ତି ସେ ଭଗବାନ ବିଷ୍ଣୁଙ୍କର ସବୁଠାରୁ ବଡ଼ ଭକ୍ତ। ସେ ଭାବିବାକୁ ଲାଗିଲେ କି ମୁଁ ଦିନ ରାତି ଭଗବାନ ବିଷ୍ଣୁଙ୍କୁ ପ୍ରଶଂସା ଗାନ କରେ ଏବଂ ତାଙ୍କ ମନ୍ତ୍ରବିନ୍ଦୁ ଜପ କରେ। ଦୁନିଆରେ ମୋ ଠାରୁ ବଡ଼ ଭକ୍ତ କିଏ ହେଇପାରିବ? କିନ୍ତୁ ମୁଁ ଜାଣେ ନାହିଁ କି ଶ୍ରୀହରି ମୋତେ ଏପରି ଭାବନ୍ତି କି ନାହିଁ। ଏହା ଭାବି ସେ ନାରଦ କ'ଣ କଲେ ନା କ୍ଷୀର ସମୁଦ୍ରରେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ତାଙ୍କୁ ନମସ୍କାର କରି ଅଭିବାଦନ ଜଣାଇଲେ। ଭଗବାନ ବିଷ୍ଣୁ କହିଲେ, ଆସ ନାରଦ, କୁହ ତୁମେ କିପରି ଆସିଲ? ନାରଦ କହିଲେ, ପ୍ରଭୁ, ମୁଁ ତୁମକୁ ଗୋଟିଏ କଥା ପଚାରିବାକୁ ଆସିଛି। ଭଗବାନ ବିଷ୍ଣୁ କହୁଛନ୍ତି, ମୁଁ ଜାଣେ ତୁମ ମନରେ କ'ଣ ଅଛି। ନାରଦ, ତଥାପି ତୁମ ପାଟିରୁ ଶୁଣିବାକୁ ଚାହୁଁଛି। ନାରଦ କହିଲେ, ହେ ଭଗବାନ, ମୁଁ ମୋ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ କ୍ଷଣରେ ତୁମର ପ୍ରଶଂସା ଗାନ କରିଆସୁଛି। ମୁଁ କେବଳ ତୁମ ବିଷୟରେ ଭାବୁଛି। ଦୟାକରି ମୋତେ କୁହ, ଦୁନିଆରେ ଆପଣଙ୍କର ଅନ୍ୟ ଭକ୍ତ ଅଛନ୍ତି ଯେ ମୋ ଠାରୁ ବଡ଼? ଭଗବାନ ବିଷ୍ଣୁ ପୂର୍ବରୁ ଜାଣି ସାରିଥିଲେ ଭଗବାନ ନାରଦଙ୍କ ମନରେ କ'ଣ ଅଛି। ନାରଦର ଭକ୍ତି ପାଇଁ ଗର୍ବ କରୁଛନ୍ତି ବୋଲି ଭଗବାନ ଜାଣିଥିଲେ। ତାଙ୍କ କଥା ଲୁଚାଇ ସେ କହିଲେ, ନାରଦ, ଏହି ପ୍ରଶ୍ନ ପାଇଁ ତୁମେ ମୋ ସହିତ ମୃତ୍ୟୁ ଦୁନିଆକୁ ଆସିବାକୁ ପଡ଼ିବ। ନାରଦ କହିଲେ, ହଉ ଠିକ୍ ଅଛି ପ୍ରଭୁ, ମୁଁ ମର୍ତ୍ତ୍ୟ ଜଗତକୁ ଯିବାକୁ ଚାହୁଁଛି। ତାପରେ ଭଗବାନ ବିଷ୍ଣୁ ନାରଦ ସହିତ ମର୍ତ୍ତ୍ୟ ଜଗତକୁ ଗଲେ। ପୃଥିବୀରେ ପହଞ୍ଚିବା ପରେ ଦୁହେଁ କୃଷକଙ୍କ ଛଦ୍ମ ନାମ କରି ଏକ ଗାଁରେ ଛୋଟ ଘର କରିଥିବା ଲୋକ ଘର ଆଡ଼କୁ ଗଲେ। ବିଷ୍ଣୁ କହୁଛନ୍ତି, ନାରଦ, ମୋର ଜଣେ ମହାନ ଭକ୍ତ ଏଠାରେ ଏହି କୁଟୀରରେ ରହୁଛନ୍ତି। ମୁଁ ଭାବୁଛି ମୋ ଠାରୁ ଅଧିକ ଭକ୍ତି ରହିପାରିବ କି? ଏହା ନାରଦ ମୁଖରୁ ଆସିଥିଲା। ସେ ମଧ୍ୟ ମୋ ଭଳି ତୁମ ପ୍ରତି ଧ୍ୟାନ କରନ୍ତି। ଆସ, ତୁମେ ନିଜକୁ ଜାଣିବ। ବିଷ୍ଣୁ କହିଲେ ଏବଂ ବିଷ୍ଣୁ ଏହା କହିଲା ପରେ ସେ କୁଟୀର ଆଡ଼କୁ ଗଲେ। ସେତେବେଳେ କୃଷକ ନିଜ ଗାଈଟିକୁ ଧରି କୁଟୀର ବାହାରେ ବାନ୍ଧୁଥିଲା। ସେତେବେଳେ କୃଷକ ନିଜ ଗାଈକୁ କୁଟୀର ବାହାରେ ବାନ୍ଧିଥିଲା। ତା ପାଟିରୁ ହରି ହରି ଗୋବିନ୍ଦଙ୍କ ସ୍ୱର ବାହାରୁଥିଲା। ବିଷ୍ଣୁ ସେ କୃଷକକୁ ଛନ୍ଦି ହେଉଥିବା ତାଙ୍କ ନିକଟକୁ ଯାଇ ନାରାୟଣ ନାରାୟଣ କହିଥିଲେ। ବିଷ୍ଣୁ କ'ଣ କଲେ ନା କୃଷକ ରୂପ ଧରିଥିଲେ। ତାଙ୍କ ପାଖକୁ ଯାଇକି ନିଜେ ନାରାୟଣ ନାରାୟଣ କହିଥିଲେ। ସେତେବେଳେ କୃଷକ ଭଦ୍ରସ୍ୱରରେ ପଚାରିଲା, ଭଦ୍ରଲୋକ, ଆପଣ କେଉଁଠାରୁ ଆସିଛନ୍ତି? ଯଦି ମୋ ପାଇଁ ଆପଣଙ୍କ କୌଣସି ସେବା ଅଛି ମୋତେ କୁହନ୍ତୁ। ଦୟାକରି ମୋତେ ଜଣାନ୍ତୁ, କ'ଣ ସେବା କରିପାରିବି ଆପଣଙ୍କ? ବିଷ୍ଣୁ କୃଷକ ଭଳିଆ ଛଦ୍ମବେଶ କରିଥିଲେ। ସେ ଯାଇ କହିଲେ, ଆମେ ସହରକୁ ଯାଉଛୁ, କିନ୍ତୁ ଅନ୍ଧକାର ଆରମ୍ଭ ହେଇଗଲାଣି। ସେଥିପାଇଁ ଜଙ୍ଗଲରେ ବଣୁଆ ଜନ୍ତୁ ଭୟ ଅଛି। ତେଣୁ ସେମାନେ ରାତ୍ରି ସାରା ଏଇ ତମ କୁଟୀରରେ ଆଶ୍ରୟ କରିବାକୁ ଚାହୁଁଛୁ। କୃଷକ ଖୁସିରେ କଲେ, ମୋର ଘରକୁ ଆପଣଙ୍କୁ ସ୍ୱାଗତ। ଭଲ ଭାବେ ଆପଣଙ୍କର ସେବା କରିବା ପାଇଁ ମୁଁ କୃତଜ୍ଞ। ଆପଣ ଏଠି ଅଛନ୍ତି। ଭଗବାନ ତୁମର ସେବା କରିବା ସୁଯୋଗ ଦେଇଥିବାରୁ ମୁଁ ଏହାକୁ ବଡ଼ ଆଶୀର୍ବାଦ ଗ୍ରହଣ କରୁଛି। ତୁମେ ବାହାର ଉପରେ ଖଟକ ଅଛି, ସେଇଥିରେ ବସିଥାନ୍ତୁ ଏବଂ ମୁଁ ଆସୁଛି। ଏହା କହି ଭିତରକୁ ଗଲେ। ନିଜ ପତ୍ନୀକୁ କହିଲେ, ଦେବୀ 2 ଜଣ ଆସିଛନ୍ତି। ଏହି ସମୟରେ କୃଷ୍ଣ ପତ୍ନୀ ତାଙ୍କ ପିଲାମାନଙ୍କୁ ଖାଦ୍ୟ ବାଢ଼ୁଥିଲେ। ଧୀରେ ଧୀରେ ହାଣ୍ଡିକୁ ଦେଖାଇ କହିଲେ, ଘରେ ତ କେବଳ ଅଟା ଅଛି। ପିଲାମାନେ ଅଧିକ ଖାଦ୍ୟ ମାଗୁଛନ୍ତି। ଚାଷୀ କହିଲେ, କିଛି ଅସୁବିଧା ନାହିଁ, ଆମେ ହାତୀମାନେ ପୂର୍ଣ୍ଣ ଭୋଜନ ଯୋଗାଇବୁ। କାଞ୍ଜି ପ୍ରସ୍ତୁତ କର, ଆଜି ପିଲାମାନଙ୍କୁ ପିଇବାକୁ ଦିଅ। ନାରଦ, ଭଗବାନ ବିଷ୍ଣୁ ସେମାନଙ୍କ ସମ୍ପୂର୍ଣ୍ଣ ବାର୍ତ୍ତାଳାପ ଶୁଣୁଥିଲେ। ତଥାପି କରିବା ପାଇଁ ଖାଦ୍ୟ ପ୍ଲେଟରେ ବସିଥିଲେ। ଯେତେବେଳେ ଦୁହେଁ ସେମାନଙ୍କ ପୂର୍ଣ୍ଣ ଭୋଜନ କରୁଥିଲେ, ନାରଦ ଭାବିବା ଆରମ୍ଭ କଲେ, ଏହି ସରଳ ଘର ମାଲିକ ଭଗବାନ କିପରି ସର୍ବଶ୍ରେଷ୍ଠ ଭକ୍ତ ହୋଇପାରିବ? ଅନ୍ୟପକ୍ଷେ ଶ୍ରୀହରି ଚାଷକୁ ଅଧିକ ଖାଦ୍ୟ ଜାଣିବାକୁ ଅନୁରୋଧ କରୁଥିଲେ। ସେ କହିଲା, ମୋର ପେଟ ପାଇଁ ତ ପୁରୀ ନାହିଁ, ଆମେ ଅଧିକ ଖାଦ୍ୟ ପାଇବୁ କି? ଭଗବାନ ଏହିପରି ଛଦ୍ମବେଶରେ ଆସିଥାନ୍ତି କହୁଥାନ୍ତି। କୃଷକ ସେ ରୋଷେଇ କରି ଯାଇ ପତ୍ନୀ ପଚାରିଲେ, ଆଉ କିଛି ଖାଦ୍ୟ ବାକି ଅଛି କି? ପତ୍ନୀ କହିଛନ୍ତି, ପିଲାମାନଙ୍କ ପାଇଁ କାଞ୍ଜି ତିଆରି କରାଯାଇଥିଲା, କେବଳ ତାହା ହିଁ ବାକି ଅଛି। ବିଷ୍ଣୁ ଏବଂ ନାରଦ ଏହାକୁ ମଧ୍ୟ ପିଇଥିଲେ। କୃଷକ ତାଙ୍କ ପରିବାର ଭୋକିଲା ଶୋଇବାକୁ ପଡ଼ିଲା। ଭୋକିଲା ପିଲାମାନେ ମାଆକୁ କୋଳକୁ ଧରି କହିଲେ, ମା, ମୁଁ ଶୋଇପାରୁନାହିଁ, ମୁଁ ବହୁତ ଭୋକିଲା। ବାପା କାହିଁକି ସେ ଅତିଥିମାନଙ୍କୁ କାଞ୍ଜି ପିଆଇଲେ? କୃଷକ ଶିଶୁଟି ମୁଣ୍ଡକୁ ଧରି କହିଲା,
ଅତିଥିଙ୍କୁ ଖାଦ୍ୟ ଅର୍ପଣ କରିବା ଭଗବାନ ବିଷ୍ଣୁଙ୍କୁ ନିଜେ ଖାଦ୍ୟ ଅର୍ପଣ କରିବା ସହିତ ସମାନ। ବାହାରେ ଅତିଥି ଅଲଗା ଶଯ୍ୟା ଉପରେ ଶୋଇଥିଲେ। ଏହାପରେ ଭଗବାନ ବିଷ୍ଣୁ କହିଲେ, ଆପଣ ନାଁ ଶୁଣୁଛନ୍ତି, କୃଷକ ଭାବେ ତାଙ୍କ ପିଲାମାନେ ଖାଦ୍ୟ ପାଇଲେନି, ତଥାପି ସେ ନିଜ ଗୁଣ ହରାଉନାହାନ୍ତି। ଏହା ଶୁଣି ଏହା କିଛି ନୁହେଁ, ଅନେକ ଦିନ ଭୋକେ ରହି ମୁଁ ତୁମକୁ ମନେ ରଖିଛି। ଏହା କୃଷକ କହୁଥିଲେ। ପରଦିନ ସକାଳେ ସେ ଦେଖିଲେ ଯେ କୃଷକ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଗୋବିନ୍ଦ ହରି ମୂର୍ତ୍ତି ଆଗରେ କହୁଛନ୍ତି, ମୁଁ ସବୁବେଳେ ମନରେ ରୁହ, ଆଉ ମୁଁ କିଛି ଚାହେଁ ନାହିଁ। ତାପରେ ଉଭୟ ଅତିଥିଙ୍କୁ କହିଲେ, ଏହା ହରିଙ୍କ ଠାରୁ ବଡ଼ ଆଶୀର୍ବାଦ ଅଟେ। ସେ ଜଗତର ରକ୍ଷକ ଅଟନ୍ତି। ଈଶ୍ୱର ଦୟା ଦ୍ୱାରା ରାତିରେ କୌଣସି ଅସୁବିଧା ହୋଇନଥିଲା। ତେବେ ଦୁହେଁ ଯେତେ ଦିନ ଚାହିଁବ ଏଠାରେ ରହିପାରିବ। ମୁଁ ଯାଉଛି ମୋର ଅବିର କ୍ଷେତକୁ। ଜଣେ କୃଷକ ପରି ପୋଷାକ ପିନ୍ଧିଥିବା ଶ୍ରୀହରି କହୁଛନ୍ତି, ଯଦି ଆପଣଙ୍କର କୌଣସି ଆପତ୍ତି ନାହିଁ ତେବେ ମଧ୍ୟ ଆପଣଙ୍କ ସହିତ ଆସିବୁ। ପ୍ରଭୁ ନାରଦ ଏବଂ ବିଷ୍ଣୁ ଚାଷୀଙ୍କ ସହିତ ତାଙ୍କ କ୍ଷେତକୁ ଯାଇଥିଲେ। କୃଷକ କହିଲେ, ଏହା ହେଉଛି ତାଙ୍କର କ୍ଷେତ୍ର, ବର୍ତ୍ତମାନ ମୋର କାମ କରିବି। ଗୋବିନ୍ଦ ହରି ହରି। ନାରଦ କହୁଛନ୍ତି, ତୁମେ ଜଣେ ଭଲ ମଣିଷ, ତୁମେ ଭଗବାନଙ୍କ ମହାନ ଭକ୍ତ ପ୍ରତି ମୁହୂର୍ତ୍ତରେ ନାମ ଜପ କର। କୃଷକ କହିଲା, ଆରେ ସେଠାରେ ଯେତେବେଳେ ମୁଁ କାମରେ ସମୟ ପାଇଥାଏ ସେତେବେଳେ ମୁଁ ତାଙ୍କ ନାମ ନେଇଥାଏ। ନାରଦ ପଚାରିଲେ, ତୁମେ କେବେ ସମୟ ପାଇବ? କୃଷକ କହିଲେ, ମୁଁ ସକାଳୁ ଉଠେ, ରାତିରେ ଶୋଇଥାଏ। ଦିନରେ ଯେତେବେଳେ କାମ କରିବାକୁ ସମୟ ପାଇଥାଏ ସେତେବେଳେ ମୁଁ ନାରାୟଣ ନାମ ଜପିଥାଏ। ଏହା ମୁଁ ଦେଖୁଛି। ନାରଦଙ୍କ ପାଟିରୁ ବାହାରି ଆସିଲା। ଯେତେବେଳେ ଦୁହେଁ କୃଷକଙ୍କୁ ବିଦାୟ ଦେବା ପରେ ଚାଲିଗଲେ, ନାରଦ ବ୍ୟଙ୍ଗାତ୍ମକ ସ୍ୱରରେ କହିଲେ, ତମେ ମୋତେ ପ୍ରଭୁ ଶୁଣିଲ, ମୁଁ ତୁମକୁ କେବଳ ସକାଳେ ଓ ସନ୍ଧ୍ୟାରେ ଦୁଇଥର ମନେ କରନ୍ତି। ଯେତେବେଳେ ମୁଁ ସବୁବେଳେ ଧ୍ୟାନ କରେ, ତଥାପି ତୁମେ ତାଙ୍କୁ ଜଣେ ମହାନ ଭକ୍ତ ବୋଲି କିପରି କହୁଛ? ନାରଦ କଥା ଶୁଣି ସେ ଟିକେ ଚୁପ୍ ରହିଲେ, କିନ୍ତୁ ତାଙ୍କ ମନରେ ସେ କହିଲେ, ଆପଣ ମଧ୍ୟ ଏହାର କାରଣ ଜାଣିବେ। ବିଷ୍ଣୁ ତେଲରେ ପରିପୂର୍ଣ୍ଣ ଏକ ହାଣ୍ଡି ଭର୍ତ୍ତି କରି ନାରଦଙ୍କୁ ଦେଇଥିଲେ। ନାରଦ, ଏହାକୁ ତୁମେ ମୁଣ୍ଡରେ ରଖ ଏବଂ ହାତକୁ ବ୍ୟବହାର ନ କରି ଆଗ ପାହାଡ଼କୁ ନେଇଯାଅ। ମନେ ରଖ, ଯେପରି ଚୁଲିରେ ଯାଇଥିବା ତେଲର ଗୋଟିଏ ବୁନ୍ଦା ବି ତଳେ ପଡ଼ିବା ଉଚିତ ନୁହେଁ। ନାରଦ କହିଲେ, ଏହି କାର୍ଯ୍ୟ ସହଜ ନୁହେଁ। ଏହା କହି ନାରଦ ତାଙ୍କ ମୁଣ୍ଡରେ ଓଜନ ରଖିଦେଇ ହାଣ୍ଡିଟିକୁ ପାହାଡ଼ ଆଡ଼କୁ ଗଲେ। ନାରଦ ପାହାଡ଼କୁ ଯାଇ ଫେରିଗଲେ। ବିଷ୍ଣୁ କହିଛନ୍ତି, ନାରଦ ଫେରି ଆସିଛନ୍ତି, ଠିକ୍ ଅଛି। ବର୍ତ୍ତମାନ ତୁମେ କୁହ, ତୁମେ ଏହି ପର୍ଯ୍ୟନ୍ତ ଯାତ୍ରା କରିବା ଏବଂ ଫେରିବା ସମୟରେ କେତେଥର ମନେ ରଖିଛ? ନାରଦ କହିଲେ, ମୁଁ ଥରେ ନୁହେଁ ପ୍ରଭୁ। ଏହା କିପରି କରିପାରିବି? ମୁଁ ତ ଧ୍ୟାନ ତୁଲି ତେଲ ଉପରେ ଯାଇଥିଲା, ତେଲ ପଡ଼ିଯିବ ଦେଖୁଥିଲି। ତାପରେ ନାରାୟଣ କହିଲେ, ତୁମେ ଭାବୁଛ ଏହି କୃଷକ ଦିନ ସାରା କଠିନ ପରିଶ୍ରମ କରେ, ତଥାପି ସେ ନିଶ୍ଚିତ ଭାବରେ ମୋତେ 2-4 ଥର ମନେ ରଖୁଛନ୍ତି। ତମେ ମୋତେ ଥରେ ମଧ୍ୟ ମନେ ରଖିପାରିବ ନାହିଁ। ବିଷ୍ଣୁଙ୍କୁ ଏହା କଥା ଶୁଣି ନାରଦଙ୍କ ଭିତରେ ଆଖି ଖୋଲିଗଲା। ସିଏ ହରିଙ୍କ ପାଦ ତଳେ ପଡ଼ି, ପ୍ରଭୁ ମୁଁ ରାଜି, ଯେଉଁମାନେ ଦୁନିଆରେ ଅସୁବିଧାରେ ତୁମକୁ ମନେ ରଖନ୍ତି ସେମାନେ